ଅଭିଯୋଗରେ ଚିକିତ୍ସା ଅବହେଳାରୁ ଆତ୍ମହତ୍ୟା କରୁଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ମୁଖ୍ୟମନ୍ତ୍ରୀ ନିଜ ପ୍ରଚାରରେ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଏକ କାର୍ଡ ବାଣ୍ଟିବାକୁ ଯାଇଥିବା ବେଳେ ସେଠାକାର ଲୋକପ୍ରତିନିଧିଙ୍କୁ ଡକାଯାଇ ନଥିଲା। ଗଣତାନ୍ତ୍ରିକ ଉପାୟରେ ବିଜେପି କର୍ମୀମାନେ ବିରୋଧ କରୁଥିବାରୁ ବିଜେଡିର ଗୁଣ୍ଡାମାନେ ନୃଶଂସ ଭାବେ ହିଂସା ଆକ୍ରମଣ କରିଛନ୍ତି। ବିଜେଡି ଅହିଂସାକୁ ମନୁଥିବା କହୁଥିବା ବେଳେ ପୋଲିସର ଉପସ୍ଥିତିରେ ଏଭଳି ହିଂସା ଘଟଣା ଘଟାଉଛନ୍ତି। ଯଦି ପୋଲିସ ସେହି ବାରିପଦାରେ ବିଜେପି କର୍ମୀମାନଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଗୋଲକ ମହାପାତ୍ର ଚେତାବନୀ ଦେଇଛନ୍ତି। ସ୍ୱାସ୍ଥ୍ୟର ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ପ୍ରଣୟନ କରିଛନ୍ତି ତାହା ନିର୍ବାଚନ ସମୟର ପୁସିଂ କାର୍ଡ ସହିତ ସମାନ। ନିର୍ବାଚନ ବେଳେ ଯେଭଳି ପୁସିଂ କାର୍ଡ ଦିଆଯାଇଥାଏ ନିର୍ବାଚନ ସରିଲେ ତାର କିଛି ମୂଲ୍ୟ ନଥାଏ। ଓଡ଼ିଶାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ପୁସିଂ କାର୍ଡ ବାଣ୍ଟିବା ପାଇଁ ଆଜି ଯାଇକରି ପହଞ୍ଚିଛନ୍ତି ମୟୂରଭଞ୍ଜରେ। ଆପଣମାନେ ଦେଖିଛନ୍ତି କୁଜଙ୍ଗର ଯେଉଁ ପିଲାଟିକୁ ହତ୍ୟା କରାଗଲା ତା ପାଖରେ ମଧ୍ୟ ଏ ପୁସିଂ କାର୍ଡ ଥିଲା, କିନ୍ତୁ ଏ ପୁସିଂ କାର୍ଡ ତା ଜୀବନ ବଞ୍ଚେଇ ପାରିଲା ନାହିଁ। ଯେଉଁ ରାଜ୍ୟ ସରକାର କହୁଛନ୍ତି ଯେ କାର୍ଡଟି ଦେଖେଇଲେ ଆପଣଙ୍କର ଜୀବନ ବଞ୍ଚିପାରିବ, ଗୋଟିଏ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ସାମ୍ନାରେ ଅଛି ଯେ ସେ କାର୍ଡ ଦେଖିଲା ପରେ ମଧ୍ୟ ଆଜି ସେ ଜୀବନ ହାରିବାକୁ ବାଧ୍ୟ ହେଲା, ତା ଜୀବନ ରହିପାରିଲା ନାହିଁ। ଇଏ ହେଉଛି ରାଜ୍ୟ ସରକାରଙ୍କର ଅସଲ ଚିତ୍ର ବିଜୁ କୃଷକ କାର୍ଡ଼ର। ଆଜି ଯେତେବେଳେ ସେ ବିଜୁ କୃଷକ କାର୍ଡ଼କୁ ବାଣ୍ଟିବା ପାଇଁ ଦଳବଳ ଧରିକିରି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ମୟୂରଭଞ୍ଜରେ, ଦୁଃଖ ପରିତାପର ବିଷୟ, ଏ କାର୍ଡ଼ ବାଣ୍ଟିବା ଦାୟିତ୍ୱ ହେଉଛି ସ୍ଥାନୀୟ ଜନପ୍ରତିନିଧିମାନଙ୍କର। ଆପଣମାନେ ଜାଣିଛନ୍ତି ସେଠି ଭାରତୀୟ ଜନତା ପାର୍ଟିର ବିଧାୟକ, ଭାରତୀୟ ଜନତା ପାର୍ଟିର ଏମ୍ପି, ଭାରତୀୟ ଜନତା ପାର୍ଟିର ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦର ସଭାପତି, ଉପସଭାପତି, ପୁରା ମୟୂରଭଞ୍ଜ ଜିଲ୍ଲା ହେଉଛି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧିମାନେ ସେଠି ପ୍ରତିନିଧିତ୍ୱ କରୁଛନ୍ତି ଭାରତୀୟ ଜନତା ପାର୍ଟିର। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ଗଣତାନ୍ତ୍ରିକ ଅଧିକାର, ସେ ଅଧିକାରକୁ ଆଜି କ୍ଷୁର୍ଣ୍ଣ କରିଛନ୍ତି, ସେ ଅଧିକାର ତାଙ୍କ ହାତରୁ ଛଡ଼େଇ ନେଇଛନ୍ତି। ଅନ୍ୟ ଜିଲ୍ଲାର ବିଧାୟକ, ଅନ୍ୟ ଜିଲ୍ଲାର ସାଂସଦ ସିଏ ଆଜି ସେଠି ପହଞ୍ଚିଛନ୍ତି ଯେ କାର୍ଡ଼ ବାଣ୍ଟିବା ପାଇଁ। ଆଉ ଏଭଳି ଘଟଣାକୁ ଯେତେବେଳେ ଆଜି ଗଣତାନ୍ତ୍ରିକ ପଦ୍ଧତିରେ ସେଠି ବିରୋଧ କରାଯାଇଛି, ସେ ବିରୋଧ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଅହିଂସାକୁ ସମ୍ବିଧାନର ସ୍ଥାନ ଦେବା ପାଇଁ ଦାବି କରୁଥିଲେ, ତାଙ୍କ ଗସ୍ତ ସମୟରେ ହିଂସାର ଆଶ୍ରୟ ନେଇ ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁଥିବା ଆନ୍ଦୋଳନକୁ ଅଗଣତାନ୍ତ୍ରିକ ଭାବରେ ପୋଲିସ ଉପସ୍ଥିତିରେ ଯେଉଁଭଳି ଭାବରେ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ବର୍ବରୋଚିତ ଅମାନୁଷିକ ଆକ୍ରମଣ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଏଥିରୁ ସ୍ପଷ୍ଟ ଅନୁମୟ ଯେ କେବଳ ଭୁବନେଶ୍ୱରରେ ବସିକିରି ଅହିଂସାର ନାଟକ କରୁଛନ୍ତି, ରାଜ୍ୟସାରା ବୁଲି ବୁଲି ହିଂସାର ତାଣ୍ଡବ କରୁଛନ୍ତି। ଅସଲ ମୁଖା ଆଜି ବିଜୁ ଜନତା ଦଳର ଖୋଲିଛି, ଆଜି ଲହୁଲୁହାଣ କରିଛନ୍ତି। ଆପଣ ଜାଣିଛନ୍ତି ଯେତେବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ଆସିଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କଳାହାଣ୍ଡିରେ ଆନ୍ଦୋଳନ କଲେ, ତାଙ୍କ ଉପରେ ମଧ୍ୟ ହିଂସାର ଆଶ୍ରୟ ନେଇକରି ବିଜୁ ଜନତା ଦଳର ନେତାମାନେ କର୍ମୀମାନେ ବାଡ଼େଇଲେ, ଆଜି ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଲେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମ୍ୟା ଟିଭି।